हेलो, हाय, नमस्कार। गुड आफ्टरनून ऑल। आज बुधवार। समस्ते जानिथिबे आज बुधवार रे मोर जेमिति हेले नॉनवेज ही हेइथिबो। सो आज भी मु नॉनवेज करिछि। एबे खाली मटन टिके करिछि। अबे आपण माने देखि नियंतु मटन टा मोर। मटन एबे होउची राति पाई मोर अछि। मटन टिके रखिछि, तापरे चिंगुड़ी अच्छी, तापरे कंकड़ा हबो, तापरे पाम्पलेट माछ भी टिके हबो। मो बॉयफ्रेंड आज आनिबे बोली कहूथिले। सबुदिन तो कहते मटन देवे बोली, किंतु मटन आनिकी देला बेलू मोर इे खाଇବା सरी था ना प्राय होटेल रू भी मो पे आनी दियंती। बस आज मोर जल्दी पलि आसी मु निजे मगे देती खाइबाटा। मटन मगे देती। एबे मटन टा होउची वर्तमान। हाय, हेलो। आउ एठी भात भी हो जाइछि मोर। भात भी करी थोई देछि। एबे खाली मटन टिके हे गले बस खाइबी। आ समस्तन पाई मु दउछि खाइ दियंतु। आपका बॉयफ्रेंड को दिखाओ। नहीं नहीं भौणी, मोर सीक्रेट लव। मो बॉयफ्रेंड को आज पर्यंत केही देखि नांती। आपण कोन देखिबे? हाय दीदी, हेलो, हाय। समस्ते खुशी रे आनंद रे रहंतु। आज बुधवार जहाँ घरे खाइबा पाई अछि से माने खांतु। आ जहाँ घरे नाही से माने साग पखाल रे दिन बितांतु। मु भी बहुत प्रॉब्लम, बहुत असुविधार सम्मुखीन होछि, किंतु बेले बेले मो बॉयफ्रेंड मते बहुत ही हेल्प करंती खाइबा पीवा जिनस रे। सबुदिन प्राय होटेल रू भी आनी दियंती मो पाई खाइबा। राति रे रुटी डालमा आनंदी खाइबा पाई। एंड मु भी केवे केवे एमती खाइबा मगाए। बस मोर खाइबा पीबार किछि प्रॉब्लम होनी। हाय दीदी, हेलो। समस्ते भलरे रुहंतु। बहुत जण ऐड करबा पाई आसीछंती। प्रिया साओ के मु तो से डिस्कनेक्ट हे जाइछंती। बस आउरी बहुत जण अछंती। रोजिया को मु इनवाइट करली। पूरा गरम। हाय दीदी। हेलो, भल अच्छा? तुम रिक्वेस्ट देइची तमे मो रिक्वेस्ट एक्सेप्ट करूना। ମୁଁ बहुत बिजी ଦେଖିନି तमे ଆଉ। रहउचा। ମୁଁ ଏଇ ଭୁବନେଶ୍ୱରରେ ହିଁ मु ରହୁଛି। ଆଉ ଖାଇସାରିଲଣି? हाँ खाया सरलानी। आ तमे कोन करछ? ମୁଁ ବା ଏଇଠି ରୋଷେଇ ହିଁ କରୁଛି ଆଉ ଖାଇବି ବୋଲି ଆଉ। वाह कोन चिकेन? ନା ନା ଚିକେନ ନୁହଁ, ମଟନ କରୁଛି ନା ଏଠି। ओ अच्छा जଣା पडुनी तो गला रेडी आ आज ହଁ। मटन आ ଏଇଠି ଭାତ ତ ହେଇଯାଇଛି ଆଉ ଭାତ ଆଉ। गला बढिया आ। मते टी ଏଇ मटन एक्चुअली मु खाइनी मटन। ଆଚ୍ଛା, ଚିକେନ ଖାଅ ଚିକେନ? मो फेवरेट। ଓହୋ, आ ହଉ ତାହେଲେ। वीडियो ଆଉ ଘରଟା କୋଉଠି କୋଉଠି ରହୁଛ? ए पटिया बा चंद्रशेखरपुर। ଆଚ୍ଛା, ନିଜ ଘର ନିଜ ଘର? हाँ हाँ मो निजे घर। तमे कोठी रहो की? ମୁଁ
ରହୁଛି ଆମର ଇଆଡେ ସାମନ୍ତରାପୁର ସାଇଡ ରେ ରହୁଛି, ମାନେ ଉତ୍ତରା ପାଖାପାଖି ରହୁଛି ଆଉ। उत्तरा अच्छा अच्छा उत्तरा ना ଏଇ ପାଖରେ ଆଚ୍ଛା ହୁଁ। କଲ୍ ଖାଇସାରିଲଣି? ଭଲ ଅଛନ୍ତି? ଘରେ ସବୁ ଭଲ ଅଛନ୍ତି? ତମେ କେମିତି ହଉ ଅଛ ତମେ ତ ଭଲ ଠିକ ଅଛି ତାହେଲେ। ହଉ ତାହେଲେ ଆହୁରି ବହୁତ ଜଣ ଅଛନ୍ତି, ମୁଁ ସମସ୍ତଙ୍କୁ ଅଛି କନେକ୍ଟ କରୁଛି, ଆମେ ପରେ କଥା ହେବା। ଠିକ ବାଏ। ଅଛି ବାଏ ବାଏ। ହାय ରାନୀ ଦିଦି, ହେଲୋ। ଏବେ ତ ରୋଷେଇ କରୁଛି, ପଳେଇ ଆସନ୍ତୁ ଯୋଉମାନେ ଖାଇବାର ଅଛି ଜଲ୍ଦି ଜଲ୍ଦି ଖାଇବା ପାଇଁ ପଳେଇ ଆସନ୍ତୁ। ରାନୀ ଦିଦି ମତେ ଆଡ କର। ଠିକ ଅଛି ମୁଁ ଦେଖୁଛି, ବହୁତ ସାରା ଫେକ୍ ଆଇଡି ଅଛି ନା, ମୁଁ ଅ, ଦେଖୁଛି ଯାହାକୁ ଲାଗିବ, ମତେ ଲାଗିବ ଯେ ନାଇଁ ଏଇଟା ରିଅଲ ଆଇଡି, ଭଲ ଲୋକ, କଥାବାର୍ତ୍ତା ଭଲ ହୁଏ, ମୁଁ ସେଇଭଳିଆ ଲୋକଙ୍କୁ ଆଡ କରିବି। ଆ ଆଡ କର, ଗୋଟେ କଥା କହିବି। ଆଚ୍ଛା ଭଉଣୀ ଠିକ ଅଛି, ମୁଁ ଆପଣଙ୍କୁ ଦେଖୁଛି ଆପଣ କୋଉଠି ଅଛନ୍ତି। ଆଜି କଣ ସ୍ପେଶାଲ କରୁଛ? ଆଜି ତ ଭାତ ମଟନ ଏବେ କରୁଛି, ରାତିକି ଚିଙ୍ଗୁଡି ହବ ଆଉ ପାମ୍ପଲେଟ ହବ ଆଉ ମଟନ ହବ, ଏମିତି କରିବି ରାତିକି ଆଉ ଖାଇବା ପାଇଁ ଆଉ। ଲଭ୍ ୟୁ ଦିଦି, ଲଭ୍ ୟୁ ଟୁ। କେମିତି ଅଛ ଦିଦି? ହଁ ଭାଇ, ଭାଇ ନା ଭଉଣୀ ଇଏ, ମୁଁ ଭଲ ଅଛି, ଭଗବାନଙ୍କର ଆଶୀର୍ବାଦରୁ ମୁଁ ଭଲ ଅଛି। ଓକେ, ମୋର ତ ଏଇଠି ରେଡି ହେଇଗଲାଣି ମଟନ। ବ୍ରହ୍ମପୁର କୁ ପଠେଇବ ଦିଦି ପାର୍ସଲ କରିକି। ହଉ ହଉ ପଠେଇଦେବି ପଠେଇଦେବି। ଓକେ, ଲଭ୍ ୟୁ ସୋ ମଚ୍। ସମସ୍ତେ ସବୁବେଳେ ଖୁସିରେ ଭଲରେ ରୁହନ୍ତୁ। ଲକଡାଉନ ତ ଏବେ ଖୋଲିଯିବ କଣ, ମୁଁ ଦେଖୁଥିଲି ନ୍ୟୁଜ ଦେଖୁଥିଲି, ଲକଡାଉନ ଖୋଲିଯିବ, ଖୋଲିଗଲା ପରେ ଆପଣ ମାନେ ସମସ୍ତେ ସମସ୍ତଙ୍କର କର୍ମ କ୍ଷେତ୍ରକୁ ଯିବେ, କାମ କରିବେ, ଦି ପଇସା ଇନକମ କରି ନିଜ ପରିବାରକୁ ପ୍ରତିପୋଷଣ କରିବେ। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି କେମିତି ଆମ ଲାଇନ ଟା ବି ଜଲଦି ଖୋଲିଯାଉ। ଜୟ ଜଗନ୍ନାଥ ଦିଦି, ଜୟ ବଜରଙ୍ଗବାଲି ଦିଦି, ଆମକୁ ମଟନ ଦିଅ। ହଁ ହଁ ଖାଇବା ଆସ ମଟନ। ମୋ ପାଇଁ ବି ପଠେଇଦବ ରାନୀ। ଆରେ ଆରେ ମଳା। ହଁ ହଁ ପଠେଇଦେବି ପଠେଇଦେବି। ଦିଦି ଲୋ କିଏ କାନ୍ଦିଲାଣି, ମୁଁ ଖାଇବାକୁ ଯିବି, ଆସ ଖାଇବା ପାଇଁ ଦିଦି, ତମ ସହିତ ମିଟ୍ କରିବା ପାଇଁ ବହୁତ ଇଚ୍ଛା। ଠିକ ଅଛି, ଏ ଦୁନିଆ ଟା ବହୁତ ହି ଛୋଟ, କେବେ ନା କୋଉଠି ନିହାତି ଭାବରେ ଆପଣ ମାନଙ୍କ ସହିତ ଦେଖାହବ। ଜମା ବ୍ୟସ୍ତ ହବାର ନାହିଁ, ଚିନ୍ତା କରିବାନି, ସବୁବେଳେ ଖୁସି ଆନନ୍ଦରେ ରହିବା ପାଇଁ ଆପଣ ମାନେ ଚେଷ୍ଟା କରନ୍ତୁ। ପ୍ରଣାମ ଦିଦି ପ୍ରଣାମ। ସମସ୍ତେ ଖାଇସାରିଲେଣି ତ, ସମସ୍ତେ ଖାଇଦିଅନ୍ତୁ ହେଲା, ଖାଇଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବାସ୍। ପାଣି ବି ସଫିସିଏଣ୍ଟ ପିଉଥିବେ, ବାହାରକୁ ବେଶୀ ଯିବେନି, ମାସ୍କ ୟୁଜ କରିବେ, ସାନିଟାଇଜର ବି ୟୁଜ କରୁଥିବେ, ତାପରେ ଡିଷ୍ଟାନ୍ସ ମେଣ୍ଟେନ କରୁଥିବେ। ଦେଖି ଚାହିଁ ଚଳୁଥିବେ ସମସ୍ତେ। ଦିଦି ପୁରା ଖୁସି ଅଛ ଆଜି? ନା ନା ସେମିତି କିଛି ନାହିଁ, ଏମିତି କିଛି ସ୍ପେଶାଲ ନାହିଁ ଯେ ଖୁସି ରହିବି, କିନ୍ତୁ ମୁଁ ଯେତେ ଦୁଃଖରେ ରହିଲେ ବି ସବୁବେଳେ ମୁଁ ଖୁସି ହିଁ ରହିବା ପାଇଁ ଚେଷ୍ଟା କରେ। କାହିଁକି ନା ଦୁଃଖ ଆଉ ସୁଖ କୁ ଆମେ ମାନେ ହିଁ ନିଜର କରିକି ରଖିବା। ଦୁଃଖ ଆସିଲେ ବି ସହିବା, ସୁଖ ଆସିଲେ ବି ସହିବା। ଓକେ, ବର୍ତ୍ତମାନ ଏଇଠି ମଟନ ଟା ମୋର ହଉଛି, ସିଝୁଛି ଟିକେ ଟିକେ, ଆଉ ଟିକେ ବସିବ ଆଉ, ଆଳୁ ତ ଟିକେ ଟିକେ ଅଧା ଅଧା ହେଇଗଲାଣି। ସବୁ ଖାଇଦିଅନ୍ତୁ ଆଉ। ମାଇ କ୍ୟୁଟ ଦିଦି, ଯାହା ହଉ ଆପଣଙ୍କ ଦେହ ଜଲଦି ଭଲ ହେଇଗଲା। ହଁ ଭାଇ, ଅ ଭଲ ହେଇଗଲା, ରାଇଟ ଦି ସବୁବେଳେ ଖୁସି। ଦିଦି ପ୍ଲିଜ ଆଡ ମି ନା ପ୍ଲିଜ, ମୋ ପାଇଁ ଦିଦି ରଖିଥାଅ। ଓକେ। ଆପଣ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ସୁନ୍ଦର ଗୀତ
मु शुणाऊची आपण माने समस्ते शुणंतु से गीत को अनुध्यान करी आपण माने बंचिबा पई चेष्टा करिवे ओके। Presenting India's biggest fashion sale. Don't miss out on the biggest of fashion. Wishlist your favorites from the biggest brands with unbelievable offers. So come down to the biggest fashion. आसीगला बहुत सुंदर गीत रे आपण मान को शुणाऊची ए गीत को शुणंतु समस्ते।